ତମର ଯତ୍ନ ସେଇ କଥା କାହିଁକି କାହିଁକି ମୃତ୍ୟୁକୁ ଭଲ ପାଇବ ଜୀବନଠୁ ବେଶୀ ମୃତ୍ୟୁକୁ ଭଲ ପାଇବ ଜୀବନଠୁ ବେଶୀ ମୃତ୍ୟୁକୁ ଛୁରୀ ହୁଏ ରାତି ହେଲେ ବେଶୀ ତୁମ କଥା ମରି ପଡ଼େ ଧୀରେ ଚାଲି କଲେ ତୁମ କଥା ମରି ପଡ଼େ ଧୀରେ ଚାଲି କଲେ ତୁମ ମୋ ଖୁସି ଯାଏ ଆଇନା ଦେଖିଲେ ଆଇନା ଦେଖୁଣି ପ୍ରିୟ ତମ ସେମିତି ଲାଗେ ଆଇନା ଦେଖୁଣି ପ୍ରିୟ ତମ ସେମିତି ଲାଗେ ଖାଲି ଖାଲି ସୌଚ୍ଚ ତମ ସେମିତି ତେମି ମୁଁ ସିନ୍ଦୁର ମ୍ୟାଡମ୍ ଦିଶୁଥିବ ନାଲି ନାଲି ତୁମର ସିନ୍ଦୁର ଅପେକ୍ଷା କରିଛି ତୁମକୁ ଦେଖିଲା ଦିନ ଆଚ୍ଛା ତୁମର ସିନ୍ଦୁର ଅପେକ୍ଷା କରିଛି ତୁମକୁ ଦେଖିଲା ଦିନ ଭୁଲି ଯିବ ନାହିଁ ମତେ ତୁମ ପ୍ରିୟ ତୁମ ପାଇଁ ଛିରି ମରେ ଆଚ୍ଛା ମ୍ୟାଡମ୍ କହିଲେ ଆପଣ ଝିଅ ମାନ ଆଗରେ ନା ମୋ ପୁଅ ମାନ ଆଗରେ ଏ ଠିକି ପୂର୍ବରୁ କହିଗଲି ବା ଆମ ଝିଅ ମାନେ ହେଲେ ଆଗରେ ମୁଁ କିନ୍ତୁ କହିବି ଅପେକ୍ଷା ଆମ ପୁଅ ମାନେ ହେଉଛନ୍ତି ଆଗରେ କଣ ଆଗରେ କହୁଲେ ପାଇଁ ତ ପୁଅ ମାନ ଆଗରେ ତାହେଲେ ବର୍ଷା ମ୍ୟାଡମ୍ ଗୋଟେ ଚ୍ୟାଲେଞ୍ଜ ରହିବ ଯଦି ଆପଣ ଚ୍ୟାଲେଞ୍ଜ ହାରିବେ କଣ ନେଇକି ଯିବେ କୁହନ୍ତୁ କଣ ନେଇକି ଯିବେ ଆଗ କୁହନ୍ତୁ ଆଇ ଲଭ୍ କିସ୍ କିସ୍ ଆଚ୍ଛା ମ୍ୟାଡମ୍ କହିଲେ ଆମ ଦୁଇ ହାତରେ କେତୋଟି ଆଙ୍ଗୁଳି ଅଛି